ଏପ୍ରିଲ 1ରୁ ବଦଳିବ 7ଟି ନିୟମ। ପ୍ରତିବର୍ଷ ପରି ଏଥର ମଧ୍ୟ ନୂତନ ଆର୍ଥିକ ବର୍ଷ 1 ଏପ୍ରିଲରୁ ଆରମ୍ଭ ହେବ। ନୂତନ ଆର୍ଥିକ ବର୍ଷ ଆରମ୍ଭ ସହିତ ଅନେକ ପରିବର୍ତ୍ତନ ଘଟିବ। ନୂଆ ଆର୍ଥିକ ବର୍ଷ 2024-25 ଆରମ୍ଭ ସହିତ ଜନସାଧାରଣଙ୍କ ଜୀବନ, ଟଙ୍କା ଏବଂ ସଞ୍ଚୟ ସମ୍ବନ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯିବ। ବ୍ୟକ୍ତିଗତ ଅର୍ଥ ବିନିଯୋଗ ଯୋଜନା, ଫାଷ୍ଟ, ଇପିଏଫ୍ ଏବଂ ଅନ୍ୟାନ୍ୟ ଟଙ୍କା ସହିତ ଜଡ଼ିତ ପରିବର୍ତ୍ତନ ଆଇନ ଏପ୍ରିଲ 1ରୁ ହେବ। ପ୍ରଥମ ହେଉଛି ପାନ୍ ଆଧାର ଲିଙ୍କ ସମୟ ସୀମା। ପାନ୍କୁ ଆଧାର କାର୍ଡ଼ ସହିତ ସଂଯୋଗ କରିବାକୁ ସମୟ ସୀମା ପୂର୍ବରୁ ଅନେକ ଥର ବୃଦ୍ଧି କରାଯାଇଛି। ସର୍ବଶେଷ ଅପଡେଟ୍ ଅନୁଯାୟୀ, ପାନ୍ କାର୍ଡ଼ରୁ ଆଧାର ସହିତ ସଂଯୋଗ କରିବା ଶେଷ ତାରିଖ ହେଉଛି 31 ମାର୍ଚ୍ଚ 2024। ଯଦି କୌଣସି ବ୍ୟକ୍ତି ଏହି ତାରିଖ ସୁଦ୍ଧା ତାଙ୍କ ପାନ୍ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ ତାଙ୍କ ପାନ୍ ନମ୍ବର ବାତିଲ ହେବ। ପାନ୍ କାର୍ଡ଼ ବାତିଲ ସ୍ପଷ୍ଟ ଭାବରେ ଅର୍ଥ ହେଉଛି ସମ୍ପୃକ୍ତ ବ୍ୟକ୍ତି ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ କିମ୍ବା କୌଣସି ପ୍ରମୁଖ କାରବାର କରିପାରିବେ ନାହିଁ। ଏହା ସହିତ ଏହି ସମୟ ସୀମା ପରେ ପାନ୍ କାର୍ଡ଼ ସକ୍ରିୟ କରିବା ପାଇଁ ତାଙ୍କୁ 1000 ଟଙ୍କା ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଦୁଇ ନମ୍ବର ହେଉଛି ଏଲ୍ ପି ଜି ଗ୍ୟାସ୍ cylinder ସହିତ ଜଡ଼ିତ ନୂତନ ନିୟମ। ପ୍ରତ୍ୟେକ ମାସ ପରି ଏଲ୍ ପି ଜି ସିଲିଣ୍ଡର ନୂଆ ମୂଲ୍ୟ ମଧ୍ୟ ଏପ୍ରିଲ 1ରେ ସ୍ଥିର ହେବେ। ତେବେ ଲୋକସଭା ନିର୍ବାଚନ ପାଇଁ ଆଚରଣ ବିଧି ବଳବତ୍ତର ରହିଛି, ତେଣୁ ମୂଲ୍ୟରେ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ। ଯେତିକି ଏଲ୍ ପି ଜି ଗ୍ୟାସ୍ ଅଛି, ରେଟ୍ ସେତିକି ଥିବ, ପରିବର୍ତ୍ତନର କିଛି ନିୟମ ନାହିଁ। 3 ନମ୍ବର ହେଉଛି ଏନ୍ ପି ଏସ୍ ସିଷ୍ଟମ୍ ପରିବର୍ତ୍ତନ। ନୂତନ ଆର୍ଥିକ ବର୍ଷର ଏନ୍ ପି ଏସ୍ ଆର୍ଥିକ ଜାତୀୟ ପେନ୍ସନ୍ ସିଷ୍ଟମ୍ ଏକ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନୂତନ ନିୟମର 1 ଏପ୍ରିଲ 2024ରୁ କାର୍ଯ୍ୟକାରୀ ହେବ। ନୂତନ ନିୟମ ଅନୁଯାୟୀ, ଏନ୍ ପି ଏସ୍ ଆକାଉଣ୍ଟ login କରିବାକୁ ଦୁଇ ଫ୍ୟାକ୍ଟର ପ୍ରାମାଣିକ ଆବଶ୍ୟକ ହେବ। ଏନ୍ ପି ଏଫ୍ ଗ୍ରାହକଙ୍କୁ ଆଧାର ଯାଞ୍ଚ ଏବଂ ମୋବାଇଲରେ ଗ୍ରହଣ କରାଯିବ ଓ ଟି ପି ମାଧ୍ୟମରେ ଲଗ୍ଇନ୍ କରିପାରିବେ। ଆଉ 4 ନମ୍ବର ହେଉଛି ଆମର S B I credit card. S B I credit card ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ April 1ର 2024ରୁ କ୍ରେଡ଼ିଟ୍ କାର୍ଡ଼ ନିୟମ ବଡ଼ ପରିବର୍ତ୍ତନ କରୁଛି। ଯଦି ଗ୍ରାହକ ଏପ୍ରିଲ 1ରେ ରେଣ୍ଟ ପ୍ରଦାନ କଲେ, ତାଙ୍କୁ ଆଉ ରିୱାର୍ଡ଼ ପେମେଣ୍ଟ ମିଳିବ ନାହିଁ। ଏହି ପରିବର୍ତ୍ତନ ଏପ୍ରିଲ 1ରୁ କିଛି କ୍ରେଡ଼ିଟ୍ କାର୍ଡ଼ରେ ଏବଂ ଅନ୍ୟମାନଙ୍କ ପାଇଁ ଏପ୍ରିଲ 15ରୁ ଲାଗୁ ହେବ। ନୂତନ ଟିକସ ବ୍ୟବସ୍ଥା। 5 ନମ୍ବର ହେଉଛି ନୂତନ ଟିକସ ବ୍ୟବସ୍ଥା। ନୂତନ ଟିକସ ବ୍ୟବସ୍ଥା ଏପ୍ରିଲ 1ରୁ 2024ରୁ ଡିଫଲ୍ଟ ଟ୍ୟାକ୍ସ ସିଷ୍ଟମ୍ ପରିବର୍ତ୍ତନ ହେବ। ଏହାର ଅର୍ଥ ହେଉଛି ଏପର୍ଯ୍ୟନ୍ତ ଟିକସ ଦାଖଲ ପଦ୍ଧତି ଚୟନ କରିନଥିବା ଗ୍ରାହକଙ୍କୁ ଭାବରେ ନୂତନ ଟିକସ ବ୍ୟବସ୍ଥା ଟିକସ ଦାଖଲ କରିବାକୁ ପଡ଼ିବ। ଏପ୍ରିଲ 1 2023ରୁ ଆୟକ ନିୟମ ପରିବର୍ତ୍ତନ କରାଯାଇଥାଏ। ନୂତନ ଟିକସ ବ୍ୟବସ୍ଥା ଅନୁଯାୟୀ, 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଯୋଗ୍ୟ ବେତନ ଥିବ ଲୋକଙ୍କୁ କୌଣସି ଆୟକର ଦେବାକୁ ପଡ଼ିବ ନାହିଁ। 6 ନମ୍ବର ହେଉଛି ଇ ପି ଏଫ୍ ନୂତନ ନିୟମ। ନୂତନ ଆର୍ଥିକ ବର୍ଷର ଇ ପି ଏଫ୍ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ, ଯଦି ଜଣେ ନିଜର ଚାକିରି ବଦଳାଇ, ତେବେ ତାଙ୍କର ପୁରୁଣା ଇ ପି ଏଫ୍ ଓ ଅଟୋମୋଟରେ ସ୍ଥାନାନ୍ତରିତ ହେବ। ଏହାର ଅର୍ଥ ହେଉଛି ବର୍ତ୍ତମାନ ଚାକିରି ପରିବର୍ତ୍ତନ ଉପରେ ଗ୍ରାହକଙ୍କୁ ଇ ପି ଏଫ୍ ଓ ରାଶି ସ୍ଥାନାନ୍ତର ପାଇଁ ଅନୁରୋଧ କରିବାକୁ ପଡ଼ିବ ନାହିଁ। 7 ନମ୍ବର ହେଉଛି ଫାସ୍ଟ୍ୟାଗ୍ ନୂତନ ନିୟମ। ଯଦି ଗ୍ରାହକ ବ୍ୟାଙ୍କରୁ ତାଙ୍କର କାରର ଫାସ୍ଟ୍ୟାଗ୍ର କେ ୱାଇ ସି ଅପଡ଼େଟ୍ କରିନାହାନ୍ତି, ତେବେ ଏପ୍ରିଲ 1ରୁ ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ଯଥାଶୀଘ୍ର ଏହି କାର୍ଯ୍ୟ କରିବା ଜରୁରୀ, କାରଣ ମାର୍ଚ୍ଚ 31 ପରେ ବିନା କେ ୱାଇ ସିରେ ବ୍ୟାଙ୍କ ଦ୍ୱାରା ନିଷ୍କ୍ରିୟ କିମ୍ବା କଳା ତାଲିକାରେ ଭୁକ୍ତ ହେବ। ଏହାପରେ ଫାସ୍ଟ୍ୟାଗରେ ଫାସ୍ଟ୍ୟାଗରେ ବାଲାନ୍ସ ଥିଲେ ମଧ୍ୟ ଦେୟ ପ୍ରଦାନ କରାଯିବ ନାହିଁ। ଆର୍ ବି I ନିୟମ ଅନୁଯାୟୀ, ଫାସ୍ଟ୍ୟାଗ୍ ପାଇଁ କେ ୱାଇ ସି ପ୍ରକ୍ରିୟା ସମ୍ପୃକ୍ତ କରିବାକୁ ଏନ୍ ଏଚ୍ ଏ I C କହିଛି।